ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆଜିକାଲି ଦୁନିଆରେ ଡିଗ୍ରୀ ବହୁତ ଜରୁରୀ ନା ଦକ୍ଷତା ବହୁତ ଜରୁରୀ। ଭାରତରେ ବହୁତ ଗୁଡ଼ାଏ ସର୍ଭେ କରାଯାଇଛି ଓ ସେହି ସର୍ଭେରେ ଜଣାଯାଇଛି ଯେ ଗୋଟେ ଜବ୍ ପାଇବା ପାଇଁ ନିଯୁକ୍ତି ଠାରୁ ଦକ୍ଷତା ବହୁତ ଅଧିକ ଜରୁରୀ। ଏହା କେବଳ ଭାରତରେ ନୁହେଁ, ପୁରୀ ଦୁନିଆରେ ଜବ୍ ପାଇଁ ଏବେ ଦକ୍ଷତା ହିଁ ଜରୁରୀ। କାରଣ ଯିଏ ବି କମ୍ପାନୀ ଯାହାକୁ ରଖୁଛି ତାଠାରୁ ତାକୁ କାମ ହିଁ ଦରକାର। ନ୍ୟୁ ଏଜୁକେସନ୍ ପଲିସିରେ ପାଠ ପଢ଼ିବା ସହିତ ଧନ୍ଦାମୂଳକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ଜଣେ ଶିକ୍ଷା ଗ୍ରହଣ କରୁଛି ତାକୁ ଯଦି ପ୍ରାକ୍ଟିକାଲ୍ କାମ ଆସୁନି ତାହେଲେ ସେ କମ୍ପାନୀ କାହିଁକି ତାକୁ ରଖିବ? ଏହା ସବୁ କମ୍ପାନୀମାନଙ୍କ ପାଇଁ ଗୋଟେ ଚିନ୍ତା। ସେଥିପାଇଁ କମ୍ପାନୀମାନେ ଗୋଟିଏ ଏମ୍ପ୍ଲୟିରୁ ସେମାନେ ଦକ୍ଷତା ହିଁ ତାଙ୍କୁ ଦରକାର ଓ ସେମାନେ ସେଇଟା ହିଁ ଦେଖନ୍ତି। ବର୍ତ୍ତମାନ ଯାହା ପାଖରେ ଅଭିଜ୍ଞତା ଅଛି ତାକୁ ହିଁ ଅଧିକ ଦରମା ମିଳୁଛି। ବର୍ତ୍ତମାନ ଯଦି ନୂଆ ଯୁବକ ସେ ଏଣ୍ଟ୍ରି ଲେଭେଲରେ ଯେଉଁ ସ୍ୟାଲେରୀ ମିଳୁଛି ତାକୁ ଯଦି ସେ ଭାବିବ ତାହେଲେ ଆଗକୁ ସେ କେବେ ବଢ଼ିପାରିବ ନାହିଁ। ତାକୁ ସେ ଜବ୍ ସହିତ କିଛି ଅଭିଜ୍ଞତା ବି ହାସଲ କରିବାକୁ ପଡ଼ିବ, ଯାହାକି ଭବିଷ୍ୟତରେ ତାକୁ ଗୋଟେ ବଡ଼ ଦରମା। ବର୍ତ୍ତମାନ IT ଓ କମ୍ପ୍ୟୁଟର ସେକ୍ଟରରେ ବହୁତ ଗୁଡ଼ାଏ ନିଯୁକ୍ତି ବାହାରିଛି। ଦେଶର 80% ନିଯୁକ୍ତି କେବଳ କମ୍ପ୍ୟୁଟର ସାଇନ୍ସ ଯେମିତି IT ସଫ୍ଟୱେର୍ କ୍ଷେତ୍ରରେ ହିଁ ମିଳୁଛି। ଯଦି ଆପଣଙ୍କ ପାଖରେ କୌଣସି ଡିଗ୍ରୀ ନାହିଁ ତାହେଲେ ଆପଣ କିଛି ସଫ୍ଟ ସ୍କିଲ୍ କରି ମଧ୍ୟ ନିଯୁକ୍ତି ପାଇପାରିବେ ଓ ଏହା ଆମ ଓଡ଼ିଶାରେ ଏବେ ଦ୍ରୁତ ଗତିରେ IT ସେକ୍ଟର ବଢ଼ି ଚାଲିଛି। ଯଦି କୌଣସି ଯୁବକ ଏହି IT କ୍ଷେତ୍ରରେ ନିଜର କ୍ୟାରିୟର ବନାଇବ ତାହେଲେ ତାକୁ ବହୁତ ଆସାନୀରେ ଜବ୍ ମିଳିଯିବାର ସମ୍ଭାବନା ଅଛି। 80% ଜବ୍ କେବଳ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରୁ ହିଁ ପିଲାମାନଙ୍କୁ ମିଳୁଛି। ଏବେ ପ୍ରଶ୍ନ ହେଉଛି ଆମକୁ କ'ଣ କରିବାକୁ ଦରକାର? ଆମକୁ ଏବେ ଡିଜିଟାଲ ଫ୍ଲୁଏନ୍ସି ହେବାକୁ ପଡ଼ିବ, AIରେ ମାଷ୍ଟର ହେବାକୁ ପଡ଼ିବ ଆଉ ବହୁତ ଗୁଡ଼ାଏ ଏକ୍ସପିରିଏନ୍ସ ଦରକାର ଭଲ କ୍ୟାରିୟର ପାଇଁ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ ତାହେଲେ ଆପଣଙ୍କୁ ଭଲ ଜବ୍ କିମ୍ବା ଭଲ ସ୍ୟାଲେରୀ ମିଳିପାରିବ ନାହିଁ। 2020 ଏଜୁକେସନ୍ ପଲିସି ହିସାବରେ ପାଠପଢ଼ା ସହିତ ଧନ୍ଦାମୂଳକ ଶିକ୍ଷାକୁ ବି ବିଶେଷ ଧ୍ୟାନ ଦିଆଯାଉଛି। ଛାତ୍ରମାନେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାରର ଟ୍ରେନିଂ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକି ତାଙ୍କୁ ଗୋଟିଏ ଜବ୍ରେ ବହୁତ ସାହାଯ୍ୟ କରିବ। ଏବେ 56.35% ଏମ୍ପ୍ଲୟିବିଲିଟି ଭାରତର ବଢ଼ିଛି ଆଉ ଏହା ହୋଇପାରିଛି ଯଦି ଶିକ୍ଷା ଓ ଇଣ୍ଡଷ୍ଟ୍ରି ମଧ୍ୟରେ ଯେଉଁ ଦୂରତା ଥିଲା ତାହା ଏବେ ଦୂର କରିଦିଆଯାଉଛି। ଯଦି ଆପଣଙ୍କ ଫ୍ୟୁଚରରେ ଗୋଟେ ଭଲ ଜବ୍ କରିବାକୁ ହେବ ତାହେଲେ ଆପଣଙ୍କୁ ଜ୍ଞାନ କୌଶଳ ଓ ଟେକ୍ନିକାଲ୍ ଲାଇନ୍କୁ ଯିବାକୁ ହିଁ ପଡ଼ିବ।